ଆମେ ପ୍ରତ୍ୟେକ ଏପିସୋଡ଼ରେ ଆମେ ଲୋକଙ୍କୁ ଦେଖାଉଛୁ କିଭଳି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଆଉ ତାଙ୍କର ଅସୁବିଧା ଆମେ ଆପଣଙ୍କୁ ଦେଖାଉଛୁ। ଆଜି ନିପାଣିଆ ଗାଁରେ ଅଛୁ, କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଆଉ କେମିତି କ'ଣ ଏଠି ସେମାନଙ୍କର ଜୀବନଶୈଳୀ ରହିଛି। ଆଉ ମାଉସୀ, କେତେ ବର୍ଷ ହେଲା ଏଇ ଗାଁରେ ଅଛ? ଆମେ ସାନ ଅବସ୍ଥାରେ ଅଛୁ। ସାନ ଅବସ୍ଥା ମାନେ ସାନ 5-6 ବର୍ଷର ଅଛୁ। ମାନେ ଏଇଠି ଜନ୍ମ ନା ଆଉ କୋଉଠି ଜନ୍ମ ଥିଲା? ଏଇଠି କହିଲେ ଏଇଠି ଜନ୍ମ, ଏଇଠି ଏଇଠି ଜନ୍ମ। ଆଚ୍ଛା, ସେକାର ସୁବିଧା କିଛି ନାହିଁ, ବାତ୍ୟା ହେଉଛି ବୁଡ଼ୁଛି, ଆଉ କ'ଣ ବାଟ ନାହିଁ ନା ପାଣି ନାହିଁ କି ତ ବାଟଟା ରାସ୍ତା ତ ନାହିଁ, ଆମେ ଆଉ କେଉଁଠି ଯିବୁ? ତମେ କହିଲ ଏଇଠି ମୁଁ ସାନବେଳୁ ଅଛି, ମାନେ ଛୋଟବେଳରୁ ଆଜି ତମର ବୟସ ପରିଣତ ବୟସରେ ତମେ ପହଞ୍ଚିଲଣି, ରାସ୍ତାର ଉନ୍ନତି କେତେ ହେଇଛି? କିଛି ନାହିଁ। ରାସ୍ତା ନାହିଁ ବୋଲି ଗାଁରେ ତମେ କେତେ ଅସୁବିଧାରେ ଅଛ? କଣ ସେ ପ୍ରଚୁର ଅସୁବିଧା କଣ କଣ? ଡାକ୍ତର ପାଖରେ ଗୋଟେ ଅସୁବିଧା ହେଲେ ମୁଁ ଯାଇପାରିବିନି, ନଈ ପାଖରେ ମୁଁ ଯାଇପାରିବିନି, ଯେ ଡଙ୍ଗି ହେଲେ ମୁଁ ଯାଇବୁ, ନହେଲେ ମୁଁ ରହିଲ ଆଉ କେମିତି ଗାଁର ରାସ୍ତା କଥା ଯଦି କହିବା କେମିତି କଣ ରାସ୍ତା ପୁରା ଅନୁନ୍ନତ, କିଛି ସୁବିଧା ନାହିଁ। ବର୍ଷା ଟିକେ ହବ ମାନେ କାଦୁଅ ଆଣ୍ଠିଏ କାଦୁଅରେ ପାଣି ନବା ଆଣିବା କରୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଏଠି ଚାଷବାସ ହେଲେ ବି ବାରହା ଆସିକି ସବୁ ନଷ୍ଟ କରିଦେଉଛି, ଘର ଭିତରେ ଆସି ବାରହା ପଶିଯାଉଛି, ଲୋକଙ୍କର କ୍ଷୟକ୍ଷତି କରୁଛି, ବାରି ଘରେ ଗୋଟା ଗଛ ବୃଛ ଲଗେଇଲେ ବି ତାହା ନଷ୍ଟ କରିଦେଉଛି, ଭାରି ଅସୁବିଧା ଏଠି। ଯଦି ଯଦି ମହିଳା ଏଠୁ ହସ୍ପିଟାଲ ଯିବେ କି ଯଦି କିଏ ଗର୍ଭବତୀ ଅଛନ୍ତି ତାଙ୍କୁ ହସ୍ପିଟାଲ ନେବାର ଅଛି, ଏମର୍ଜେନ୍ସି କଥା ଆସୁଛି, ଛୁଆ ପିଲା ଛୋଟ ଛୋଟ ଛୁଆ ଘରେ ଅଛନ୍ତି, ସେଇ ସମୟରେ କେମିତିଆ ଅସୁବିଧା ହୁଏ? ଆଉ କିଛି ଅନୁଭୂତି ରହିଛି କି ସେମିତି? କ'ଣ ଅନୁଭୂତି ଟିକେ କହିବେ? ଯଦି କିଛି ମହିଳାଙ୍କର ଅସୁବିଧା ହେଲା ତାହେଲେ ଦୋଳିରେ ଗାଡ଼ିରେ ତ ଯିବା ଆସିବା ହେଇପାରିବନି, ଦୋଳିରେ ଦୁଇପଟରେ କାନ୍ଧେଇକିରି ଗୋଟେ ଦୋଳି ଯୋଉ ଶିକା ଭଳିଆ କରିକିରି ନେଇକି ଯିବେ ନଈ ଗତିକି, ନଈ ଗତିରୁ ପୁଣି ଡଙ୍ଗା ସାହାଯ୍ୟରେ ନେଇକି ଯିବେ, ସେତେବେଳକୁ ରୋଗୀ ପୁରା ସିରିୟସ୍ ହେଇଯାଇଥିବେ। ତମେ ବାହା ହେଇକି ଗାଁକୁ କେତେ ବର୍ଷ ହେଲା ଆସିଲଣି? ହଁ, ହେଇଗଲାଣି 10-12 ବର୍ଷ। 10-12 ବର୍ଷ ଭିତରେ କେତେ ଥର ଏମିତି ଦୋଳିରେ ଯେତେବେଳେ ମହିଳା ଗର୍ଭବତୀ ଥାନ୍ତି କି ଆଉ କାହାକୁ ହସ୍ପିଟାଲ ନେବାର ଥାଏ, ଦୋଳିରେ ଏମିତି କେତେ ଥର ବୁହା ହେଇଛି? ନିଜ ଆଖିରେ କେତେ ଥର ଦେଖିଛୁ? ନିଜ ଆଖିରେ ବହୁତ 4-5 ଥର ଏମିତି ଦେଖିଛି। ମାନେ 12 ବର୍ଷରେ 4-5 ଥର ନିଜ ଆଖିରେ କେସ୍ଟା ଦେଖିଛି। ମୁଁ ତ ଗାଁର ଫାଷ୍ଟ ମୁଣ୍ଡରେ ରହୁଛି ନା, ଭିତରେ ତ ଆହୁରି ବହୁତ ଲୋକ ରହୁଛନ୍ତି, ସେମାନେ ବହୁତ ଅସୁବିଧାରେ ଯାଉଛନ୍ତି, ଶୁଣୁଛୁ ଯେ ଗାଁରେ ଏମାନେ ଖଟିଆରେ ନେଇଯାଉଛନ୍ତି କି ଦୋଳିରେ ନେଇଯାଉଛନ୍ତି। ମାଉସୀ, ତମେ କ'ଣ ଥକିଗଲ? ଦେହ ଭଲ ନାହିଁ, ଡାଇବେଟିସ ଆଉ ଶରୀର ଦୁର୍ବଳ, ଶରୀର ଦୁର୍ବଳ, ମୁଣ୍ଡ ବୁଲଉଛି ଆଉ ଦେହ ହାତ ଖାଲି ଥରୁଛି, ଯିବାକୁ ଡାକ୍ତର କତିକି ଯିବାକୁ ତ ଆମର ବାଟ ନାହିଁ, ଚାଲି ଚାଲି ସବୁ ଇଏ ହେଇଛି। ଚାଲି ଚାଲି କେତେ ଥର ଯିବ? ହଁ, ଆଉ ଗାଁରେ ତ ଆମର ଡାକ୍ତରଖାନା ନାହିଁ ନା, ଡାକ୍ତର ନାହିଁ ନା କିଛି ନାହିଁ, ଭାରି ଅସୁବିଧା, ଆଉ କ'ଣ କରିବୁ? ସେମିତି ଘରେ ପଡ଼ିଅଛି ଆଉ କ'ଣ କରିବୁ? ଆମ୍ବୁଲାନ୍ସ ଗୋଟେ ଦେଲା, ସେ ତ ଯିଆଡ଼େ ରହିଲା ସିଆଡ଼େ ରହିଲା, ଏପଟେ ଆଉ ନାହିଁ। ଆମ୍ବୁଲାନ୍ସ କାହିଁକି ଆସୁନି ଗାଁ ଭିତରକୁ? ଆସୁନି ତ ଆମର ବାଟ ନାହିଁ, ଆଉ ଆସିବ କେଉଁଠୁ? ପାଣି ଆମ୍ବୁଲାନ୍ସ ପାଣିରେ ପଡ଼ିଅଛି, ଆଉ ଆମ ଇଏ ଗାଁରେ କେଉଁଠୁ ଆସିବ? କେତେ ମାସ ଏମିତି କେମିତି କେତେ ଦିନ ଏମିତି ଚାଲିବ? କେତେ ଦିନ ଚାଲିବ? ଆଉ ସରକାର ତ ଦେଖୁନାହାନ୍ତି କିଛି, ଆଉ ଦେଖିବ କେମିତି? ତୁମ ଅଞ୍ଚଳର ନେତା ମନ୍ତ୍ରୀ? ନେତା ମନ୍ତ୍ରୀ କାହିଁ, କୁଆଡ଼େ ଯାଉଛି ଖାଉଛି, ଆଉ ଆମର କ'ଣ ଦଉଛି? ନେତା ମନ୍ତ୍ରୀ ରହିଲେ ଆମେ କ'ଣ ଏମିତି ମରିଥାନ୍ତୁ? ନେତା କୁଆଡ଼େ ଯାଇଛି, ମନ୍ତ୍ରୀ କୁଆଡ଼େ ଯାଇଛି, ଭୋଟ ନବା ସମୟ ଆସୁଛି, ଭୋଟ ଦିଅ, ଆମେ ଭୋଟ ସରିଗଲେ ଗଲା, ଆଉ କ'ଣ ଆମର ଭାତିଆ ଗୋଟେ କରୁନି, ତମେ ଭତ୍ତା ପାଉନ? ଆଉ ଭତ୍ତା କରିଛି ନା କ'ଣ, ଆମର ରେସନ ବି ମିଳୁନି, ଆମେ ବୁଢା ବୁଢ଼ୀ ଖାଇବୁ କ'ଣ, ମରିବୁ? ଆଉ ତମେ ମାନେ ନେଇ ଚାଲ, ମୋତେ ଯିବା, ଆମ ବୁଢା ବୁଢ଼ୀ କୁଆଡ଼େ ଯିବି? କିଏ ଆମର ପୁଅ ନାହିଁ ନା ଝିଅ ନାହିଁ ନା କି? ତମକୁ କେତେ ବୟସ ହେଲାଣି? 65 ହେଲାଣି। 65 ହେଲାଣି, ମାନେ 65 ବର୍ଷ ହେଲାଣି ତମେ ଭତ୍ତା ପାଇନ? ନା, ସରକାର ତ କହୁଛନ୍ତି ସମସ୍ତଙ୍କୁ ଭତ୍ତା ଯୋଗେଇ ଦେବେ, ଆଉ ଆମର ତ ହେଇନି, ଆଉ କହୁଛି ବୟସ ହେଇନି। ଆଚ୍ଛା, ତମେ ତମକୁ 65 ବର୍ଷ ହେଲାଣି ତମେ ଭତ୍ତା ପାଉନ, ମଉସାଙ୍କୁ ତ ତାହେଲେ ଆହୁରି ଅଧିକ ବୟସ ହେଇଥିବ? ମଉସା ପାଉଛନି ଆଉ ତମେ ପାଉନ, ମାନେ ଜଣଙ୍କ ଭତ୍ତାରେ 2 ଜଣ ଚଳିଯାଉଛ, 500 ଟଙ୍କାରେ ଚଳିଯାଉଛ 2 ଜଣ, କେମିତି ଚଳିବ? ଆଉ ଯୋଉ ସରକାର ଯୋଉ ଟଙ୍କାକିଆ ଚାଉଳ ଦଉଛନ୍ତି,
ଆମର ନାହିଁ ବା ରେସନ ନାହିଁ ଟଙ୍କାକିଆ ଚାଉଳ ବି ପାଉନ ନା ତାହେଲେ ତ 500 ଟଙ୍କା ତୁମକୁ ଅଣ୍ଟୁ ନଥିବ ମାସକୁ ରେ ନା ମଉସା କ'ଣ କରନ୍ତି କ'ଣ କରିବ ମାଛ କଙ୍କଡ଼ା ଧରୁଛି ଆଉ କ'ଣ କରିବ କେତେବେଳେ ଯାଉଛି କେତେବେଳେ ଶୋଇ ରହୁଛି ଆଉ କ'ଣ କରିବ ଘରେ କିଏ ନାହାନ୍ତି ପିଲା ଛୁଆ ନାହାନ୍ତି ଏକା ତମେ ଏବେ ଯାହା ପଡ଼ିଅଛି ପଡ଼ିଅଛି ଜୀବନ ଯିବ ବେଳେ ହେଉଛି ପାଣି ଟିକେ ବୁଢ଼ା ଖାଇବା ବସିଥିଲେ ଯାଇକି ପାଣି ଦେଲି ଟିକେ ମୁହଁରେ କ'ଣ ହେଉଛି କ'ଣ ମୋ ଦେହ ହାତ କେମିତି ହେଇଯାଉଛି ଥରୁଛି ଥରୁଛି ଏମିତି ହେଉଛି ଗୋଟେ ପଟେ ଜଣକୁ ଭତ୍ତା ମିଳୁନି ଆଉ ଜଣେ କାହାକୁ ରାସନ କାର୍ଡ଼ ନାହିଁ ଆଉ ଗାଁର ରାସ୍ତାର କଥା ତ ନ କହିବା ଭଲ କି ଏ ମହିଳାମାନେ ନିଜ ମୁହଁରେ କହୁଥିଲେ ଆପଣମାନେ ଶୁଣୁଥିଲେ କିଭଳି ଅବସ୍ଥାରେ ଗାଁରେ ଅଛନ୍ତି ସେମାନେ ଦୀର୍ଘ ବର୍ଷ ହେଲା